ତମେ କୋଉଠି ଭାବୁଛ ତମକୁ ଛାଡି ମୋ ବଞ୍ଚି ପାରିବି କେବେ ନୁହେଁ ଯିବ ବୁଝିଲେ ଯିବ ପାଠ ପଢିବା ସମୟରେ ତମ ସହିତ ମୋର ଦେଖା ହେଲା ଆଉ କଣ ହେଲା କେଜାଣି ସେଇଦିନଠାରୁ ମୁଁ ତମକୁ ଭଲ ପାଇ ବସିଲି ନାନୀ ଅନାଥ ଆଶ୍ରମରେ ବଡ଼ ହୋଇଛି ସବୁ କଥା ଜାଣି ସାରିଲା ପରେ ତୁମ ଭଳି ଝିଅକୁ ଭଲ ପାଇବା ପାଇଁ ହାତ ବଢ଼ାଏ କିନ୍ତୁ ଡର ଥିଲା ତୁମ ବାପାଙ୍କୁ କାହିଁକି ଜାଣିଛ ମୁଁ ସେ ଅନାଥ ଆଶ୍ରମରେ ସାନରୁ ବଡ଼ ହୋଇଛି ସେଇ ଅନାଥ ଆଶ୍ରମ ହେଉଛି ମୋର ବାପା ମା ସବୁ କିଛି ମୋ ବିଷୟରେ ତୁମ ବାପା ସବୁ ଜାଣି ସାରିଲା ପରେ ଆମର ଏ ଭଲ ପାଇବାକୁ ସ୍ୱୀକୃତି ଦେଲେ ଏ କଥା ମୁଁ ଜମାରୁ ବିଶ୍ୱାସ କରିପାରୁନି ତମେ ଜାଣିଛ ନା ମୋ ବାପା ତାଙ୍କ ଜୀବନ ଠାରୁ ମୋତେ ଅଧିକ ଭଲ ପାଆନ୍ତି ସତ ମୋ ଘରେ କୁଣିଆ ପଡ଼ିଲେ ମୋ ବାପା ଜମା ବି ଶୋଇପାରନ୍ତିନି ଆଉ ମୋ ବାପା ପାଖରେ ରୁହ ଦେଖିବେ କେମିତି ଓହୋ ସେସବୁ କଥା ଛାଡ଼ ଏ ଜୀବନ ଚାଲ ନା ଆମେ ଟିକେ ବୁଲାବୁଲି କରି ଏଇ ପ୍ରକୃତିକି ଏନ୍ଜୟ କରିବା ଏଠି ଦେଖିଲ କେମିତି ଗୋଳାଣ୍ଡିଆ ମେଘଟା ମାଡ଼ି ଆସିଲାଣି ଯଦି ବରଷି ଦବ ତମ ବାଲ ସାରା ଓଦା ହେଇଯିବ ପାଣି ଏ ଜୀବନ ବର୍ଷାରେ ଭିଜିବାକୁ ନା ମୋତେ ଭାରି ଭଲ ଲାଗେ ହେଲେ କ'ଣ ହବ ଏଇ ମଝିରେ ମଝିରେ ଘଡ଼ଘଡ଼ି ମାରିଲେ ମୋତେ ଭାରି ଡର ଲାଗେ ତମେ ମୋ ସହିତ ଦେଖା ହେବାକୁ କର ମୁଁ ଏକା ଏକା ଭିଜୁଥିଲି ହେଲେ ଏବେ ନା ଆମେ ଦି ଜଣ ସାଙ୍ଗ ହେଇ ଭିଜିବା ଭାରି ମଜା ହବ ଆରେ ଆସ ନାଇଁ ବାବା ନାଇଁ କ'ଣ ନାଇଁ ଥରେ ଭିଜିଥିଲି 8 ଦିନ ଜ୍ୱରରେ ପଡ଼ିଥିଲି ଆମ ଗାଁ ମେଡିକାଲରେ ଡାକ୍ତର ଆସିବାକୁ ନାହିଁ ମୋର ନାହିଁ ବାବା ଆଉ ମୁଁ ଭିଜିବାର ନାହିଁ ଏ ଜୀବନ ତମେ କେମିତି ଯିବ ମୋ ପରା ତମ ପାଖରେ ଅଛି ମୋର ଏଇ କୋଳଥ କାନିଟା ମୁଁ ତମକୁ ଘୋଡ଼େଇ ଦେବି ମନ ହଉଛି ବେ ଅମନ ଯାଇ